ଦେଖନ୍ତୁ, ହର୍ବାଲ୍ ହୋଲିର ମୁଖ୍ୟ ଆକର୍ଷଣ ହେଲା ହର୍ବାଲ୍ ରଙ୍ଗରେ ହୋଲି ଖେଳିବା ପାଇଁ ଆମେ ଲୋକମାନଙ୍କୁ ଉତ୍ସାହିତ କରୁଛୁ, ଏବଂ ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଆପଣଙ୍କ ଘରେ ଯେଉଁ ପ୍ରକାର ପ୍ରଡ଼କ୍ଟ ଆଭେଲେବୁଲ୍ ରହିଛି, ହଳଦୀ, ଚନ୍ଦନ, ବେସନ, ମୁଲତାନୀ ମିଟି, ଏହିସବୁ ଜିନିଷକୁ ନେଇକି ଆପଣ ରଙ୍ଗର ପର୍ବକୁ ଏନ୍ଜୟ କରନ୍ତୁ, ସୋ ଦେଟ୍ ଆପଣଙ୍କର ସ୍କିନ୍ରେ କୌଣସି ଡ୍ୟାମେଜ୍ ହେବନି। ବହୁତ ଲୋକ କହିବା ପାଇଁ ଚାହିଁବେ କି ହଁ, ଆମେ ତ ଆଜି ପର୍ଯ୍ୟନ୍ତ ହୋଲି ଖେଳୁଛୁ, ଆମର କୌଣସି ପ୍ରକାର ହେଇନି। ହର୍ବାଲ୍ ହୋଲି ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବି ହେବ, ଆଉ ସେଇ ହର୍ବାଲ୍ ହୋଲିକୁ ବହୁତ ବଡ଼ ଆକାରରେ କରିବା ପାଇଁ ଆଜିର ଏଇ ପ୍ରେସ୍ ମିଟ୍। ହର୍ବାଲ୍ ହୋଲିରେ ଗୋଟେ ଜିନିଷ ମୁଁ ବହୁତ ମାତ୍ରାରେ ଅନୁପ୍ରାଣିତ ହୋଇଥିଲି ଯେ ଯେଉଁଗୁଡ଼ାକ ରାସାୟନିକ ଦ୍ରବ୍ୟ ତାକୁ ଛାଡ଼ିକି ପ୍ରାକୃତିକ ଜିନିଷରେ ହୋଲି ଖେଳା ହେଉଥିଲା, ଆଉ ତା ସହିତ ଖୁସିର ଗୋଟେ ରଙ୍ଗ ଯେଉଁଟାକି ସମସ୍ତଙ୍କ ପାଖରେ ମୁଁ ଦେଖିଥିଲି। କିନ୍ତୁ ଯେଉଁମାନେ ସବୁ ଆପଣମାନେ ବି ଜାଣିଥିବେ, ଟାୟାର ପୋଡ଼ି, ବାର୍ନିସ୍, ଡିଫରେଣ୍ଟ ଡିଫରେଣ୍ଟ କଲର୍କୁ ଏନ୍ଜୟ କରିଥାନ୍ତି, ଆଉ ହାତରୁ ରଙ୍ଗ ଛାଡ଼ିନଥାଏ 7-8 ଦିନ ପର୍ଯ୍ୟନ୍ତ। ଆଜିକା ଡେଟ୍ରେ ଲୋକମାନେ ସେସବୁ ଜିନିଷ ଚାହୁଁନାହାନ୍ତି, କାରଣ ଲୋକମାନେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି ବିୟୁଟି ପାର୍ଲର ଯାଇକି। ସୋ ଦେଟ୍ ମୁଁ ଭାବୁଛି ଲୋକମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ସ୍କିନ୍ ରିଫ୍ରେଶମେଣ୍ଟ ଥିବ, ସୋ ଦେଟ୍ ସେମାନେ ହର୍ବାଲ୍ ୱେରେ ହର୍ବାଲ୍ କଲର୍ ଦ୍ୱାରା ହର୍ବାଲ୍ ହୋଲି ଖେଳିପାରିବେ। କୁନି କୁନି ପିଲାମାନେ ଯେଉଁମାନେ କି ଅର୍ଫାନେଜ୍ରୁ ଆସିଥିଲେ, ଅନ୍ଧ ଆଉ ମୁଖ ବଧିର ସ୍କୁଲ୍ରୁ ଆସିଥିଲେ, ସେମାନଙ୍କୁ ଏକାଠି କରିକି ତାଙ୍କ ସାଙ୍ଗରେ ହୋଲି ଖେଳିବାର ଯେଉଁ ରଙ୍ଗ, ସେଇଟା ଯେଉଁ ଖୁସିର ରଙ୍ଗ, ସେଇଟା ସବୁଠୁ ବଡ଼ ରଙ୍ଗ। ଆଉ ଏଇ ବର୍ଷ ମଧ୍ୟ ଗୋଟେ ବହୁତ ବଡ଼ ଆକାରରେ ହର୍ବାଲ୍ ହୋଲି ହେବାକୁ ଯାଉଛି, ଆଉ ଆଶା କରିବି ସମସ୍ତେ ସେଇଦିନ ପ୍ରେଜେଣ୍ଟ ରହିକି ଆମକୁ ଏନକରେଜ୍ କରିବେ। ଆଉ ଆମେ ଯେଉଁ ପିଲାଦିନେ ହୋଲି ଖେଳୁଥିଲୁ ବହୁତ ଏକ୍ସାଇଟେଡ଼୍ ରହୁଥିଲୁ, ମୁଁ ଭାବୁଛି ଯଦି ଏଇ ଟାଇପ୍ର ଯଦି କେମିକାଲ୍ କଲର୍, କାରଣ ଆଜିକାଲି ସବୁ ଜିନିଷର ଅର୍ଗାନିକ୍ ୱେ ଆସିଗଲାଣି, ଆପଣ ଭେଜିଟେବଲ୍ସରୁ ନେଇକି କୁହନ୍ତୁ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କୁହନ୍ତୁ, ହର୍ବାଲ୍ ହୋଲି ଯେଉଁ ମକ୍ସଦରେ ତିଆରି ହୋଇଛି ସମସ୍ତଙ୍କୁ ଖୁସି ବାଣ୍ଟିବାର, ଆଉ ଖାସ କରିକି ପରିବେଶକୁ ଆଉ ନିଜ ସ୍କିନ୍କୁ ସୁସ୍ଥ ରଖିବା ପାଇଁ ଯେଉଁ ଇଚ୍ଛା, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ଆମର ଦୃଢ଼ ବିଶ୍ୱାସ।